ଏଠି ଏତେ ଭିଡ଼ କାହିଁକି ହେଇଛି, ଜାଣିବା ପାଇଁ ହେଲେ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ରେଡ଼ି ହେଇସାରିଛି ଗୋଟେ ଆଡ଼େ ଯିବା ପାଇଁ। ତ କୁଆଡ଼େ ଯାଉଛି, କ'ଣ କରୁଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ରୁହନ୍ତୁ, ତ ଦେଖିପାରିବେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି କ'ଣ। ଆଜି ଗୋଟେ ସ୍ପେଶିଆଲ୍ ଜାଗାକୁ ମୁଁ ଯାଉଛି। ତ ମୁଁ ଏମିତି ଭାବେ ରେଡ଼ି ହେଇସାରିଛି, ଗୁନୁ ସେପଟେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲୋ। ଏମିତି ଭାବରେ ଗୁନୁଙ୍କର ମୋର ବାହାରି ପଡ଼ିଥିଲୁ ଯିବା ପାଇଁ। ତ ଏଠି ଦେଖିପାରୁଥିବେ କେତେ ଗହଳି ମାନେ ହେଇଛି। ମାନେ ତାପରେ ଆମେ ସେଠି ପହଞ୍ଚିଲା ପରେ ଭିତରକୁ ଯାଇଥିଲୁ, ଯଜ୍ଞକୁଣ୍ଡ ସବୁ ଦର୍ଶନ କଲୁ। ତ ଯଦି ଆପଣ କମେଣ୍ଟରେ ଜଣେଇବେ, ଆର ଫୁଲ୍ ବ୍ଲଗ୍ ଗୋଟେ ମୁଁ ଆଣିବାକୁ ଟ୍ରାଏ କରିବି। ତ ଏମିତି ଭାବରେ ସବୁଆଡ଼େ ବୁଲିଲା ପରେ ଏଠି ଗୋଟେ ପଞ୍ଚୁପାଣ୍ଡବର ଗୋଟେ ବସ୍ତ୍ରହରଣ ସିନ୍ଟା ଚାଲିଥିଲା, ମାନେ ଫଟୋ କିଛି ରଖିଥିଲେ, ଯେଉଁଟାକି ଦେଖି ବହୁତ ଭଲ ଲାଗିଲା। ଏମିତି ଭାବରେ 141ଟା ଯଜ୍ଞ କୁଣ୍ଡରେ ଯଜ୍ଞ ଚାଲିଥିଲା। ଗୁନୁ ଏଠି ମୋ ହାତ ଧରିକି ନେଉଥିଲେ, କାଳେ ମୁଁ ହଜିଯିବି। ଆପଣ ଭାବିଲେ ସେଇଆ କି? ନା ନା, ମିଛରେ କହୁଥିଲି। ତାପରେ ଏଠି ଏମିତି ଯଜ୍ଞକୁଣ୍ଡ ଦେଖିପାରୁଥିବେ, କେତେ ବଡ଼ ବଡ଼ ଯଜ୍ଞକୁଣ୍ଡ ଅଛି। ଦେଖିକି ପୁରା ମନ ପୁରା ଶାନ୍ତି ହେଇଯାଉଥିଲା। ଏଠି ଗୁନୁଙ୍କର ମୋର ଏମିତି କିଛି ଫଟୋ ଉଠେଇ ସାରିଲା ପରେ ତାଙ୍କର ମୋର କିଛି ଭିଡ଼ିଓ କ୍ଲିପ୍ ନେଇ ନେଉଥିଲୁ। ତ ସିଏ ପୁରା ମୁଗ୍ଧ ହେଇକି ସେ ପୁରା ଯଜ୍ଞକୁଣ୍ଡକୁ ପୁରା ଉପଭୋଗ କରୁଥିଲେ। ଏଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ଭଳିଆ ସେ କିଛି ଗୋଟେ ବନେଇଥିଲେ। ଗୁନୁ ତ ସବୁ ପୁରା ନିରିଖି ପରଖିକି ଦେଖୁଥିଲେ। ମୁଁ ଏଠି ଏମିତି କିଛି ସବୁ ଯଜ୍ଞକୁଣ୍ଡର ଏମିତି ଗୋଟେ କ୍ଲିପ୍ ନେଇଗଲି। ଏଇଟା ଗାୟତ୍ରୀ ମଣ୍ଡପ, ଯେଉଁଟାକି ମାନେ ଚାରି କୋଣରେ ଗାଈ ଚାରି ଚାରିଟା ରଖିକି ଚାରିଟା ଯାକ କୋଣରେ ଏଠି ଯଜ୍ଞ ହେଉଥିଲା। ମଝିରେ ଚାରି କୋଣରେ ଗାଈ ରଖିଥିଲେ, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗୁଥିଲା। ତାପରେ ଏମିତି ଏଇଟା ବଡ଼, ସବୁଠୁ ବଡ଼ ଏଇ କୁଣ୍ଡଟା ଥିଲା, ଯଜ୍ଞକୁଣ୍ଡ ଏଠି। ତାପରେ ମନ୍ଦିର ଭିତରକୁ ଆସିଲୁ ଏଠି। ତାପରେ ଏଠି ଗଣେଶ, ଏଠି ମହାବୀର, ତାପରେ ଶନୀଶ୍ୱର ଦେବତାଙ୍କୁ ଟିକେ ଦର୍ଶନ କରି ଏଠି ମାଆଙ୍କୁ ଟିକେ ଦର୍ଶନ କରିଦେଇଥିଲୁ। ମାଆ କେତେ ସୁନ୍ଦର ଦେଖାଯାଉଥିଲେ, ଆପଣମାନେ ଦେଖିପାରୁଥିବେ। ତାପରେ ଏଠି ସୂର୍ଯ୍ୟାସ୍ତର ବି ଟାଇମ୍ ହେଇଯାଇଥିଲା। ଆମେ ଯେହେତୁ ଘରକୁ ଯିବା ପାଇଁ ତରତର ହେଉଥିଲୁ, ଏଠି ମୀନା ବଜାର ଏମିତି ଟିକେ ବୁଲିଗଲୁ। ସେଠି ବି ସେମିତି କିଛି ବେଶୀ ନଥିଲା। ଛୁଆଙ୍କ ଖେଳନା ଦୁଇ ତିନିଟା, ଷ୍ଟେସନାରୀ ଜିନିଷ ଦୁଇ ତିନିଟା, ଏମିତି ବୁଲୁ ବୁଲୁ ଏମିତି ଗୋଟେ ଖାଲି ଆଇସ୍କ୍ରିମ୍ ଖାଇଲୁ। ଆଉ ବେଶୀ କିଛି ସେଠି ଯେହେତୁ ହାଇଜିନ୍ ଟିକେ ମେଣ୍ଟେନ୍ ନଥିଲା, ବହୁତ ଧୂଳି ହେରିକା ଉଡ଼ୁଥିଲା, ଧୂଆଁ ଇଏ ହେରିକା ଇଏ ହେଇଥିଲା। ତ ସେଥିପାଇଁ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଗୁନୁଙ୍କୁ ମୁଁ ଜବରଦସ୍ତ କହିଲି, ମୁଁ ଗୁପଚୁପ୍ ଖାଇବି। ତ ଏଠି ପିପିଲି ପାଖରେ ଏମିତି ଗୋଟେ ଗୁପଚୁପ୍ ଦୋକାନରେ ରହିକି ଗୁପଚୁପ୍ ଖାଇନେଲୁ। ତାପରେ ଯେହେତୁ ମୁଁ ଆଉ ସେଠି କିଛି ଖାଇନଥିଲି, ଏମିତି ଭାବରେ ଘରେ ଆସିକି ପହଞ୍ଚିଗଲୁ। ଗୁନୁ ତାଙ୍କର କାମକୁ ପଳେଇଲେ। ମୁଁ ତାପରେ ଘରକୁ ଗୋଟେ ମକା ଆଣିଥିଲି ହେରି, ତ ସେଇଟା ଏଠି ବସିକି ଖାଇ ନେଉଛି। ଆପଣମାନେ ଜାଣିସାରିବେଣି ଆମେ କୁଆଡ଼େ ଯାଇଥିଲୁ। ଆମେ ଯାଇଥିଲୁ 141ତମ କୁଣ୍ଡ ଯଜ୍ଞ ଯେଉଁଠି ହେଉଥିଲା, ଆମେ ସେଠିକି ଯାଇଥିଲୁ ଦାନମକୁନ୍ଦପୁରରେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।